ମା ଭଦ୍ରାକାଳୀଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ଘଟଣା। ଦୁଇ ଅଭିଯୁକ୍ତକୁ ଗିରଫ କଲା ଗ୍ରାମାଞ୍ଚଳ ଥାନା ପୁଲିସ। ଚୋରି କରିଥିବା 30,331 ଟଙ୍କା ପୁଲିସ ଜବତ କରିଥିବା ସୂଚନା ଦେଇଥିଲେ ଭଦ୍ରକ ଏସ୍ପି। ଗତ 5 ତାରିଖ ବିଳମ୍ବିତ ରାତ୍ରିରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରାକାଳୀଙ୍କ ମନ୍ଦିର ପାଚେରୀ ଡେଇଁ ମନ୍ଦିରକୁ ପଶିବା ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଥିଲେ। ଏପରିକି ଠାକୁରଙ୍କ କୋଠ ଓ ଭଣ୍ଡାର ଘର ଚାବି ଭାଙ୍ଗି ଭିତରକୁ ପଶିଥିଲେ। ମାତ୍ର ମାଙ୍କର କୌଣସି ସୁନାରୂପା ଗହଣା ନେଇ ନପାରି ହୁଣ୍ଡି ଅର୍ଥକୁ ନେଇ ଛୁ ହୋଇଯାଇଥିଲେ। ପରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିବା ସହିତ ପିରାହାଟ ଥାନା ଗଦି ସାମନ୍ତପୁରର ଦୀପୁନ ବେହେରା ଓ ସିପୁନ ବାରିକକୁ ଗିରଫ କରିଛି। ଉଭୟ ଭଦ୍ରକାଳୀ ନିକଟସ୍ଥ ଏକ ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ କିଛି ଦିନ ହେବ ରହି ଆସୁଥିଲେ। ଏମାନଙ୍କ ନିକଟରୁ ପୁଲିସ ଚୋରି ଟଙ୍କା ଜବତ କରିବା ସହିତ ଉଭୟଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି। ଦେଖିବାକୁ ବାକି ରହିଲା, ଏ ଦୁଇ ନୃଶଂସଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଆପଣ ତ ଜାଣିଥିବେ, ଭଦ୍ରକାଳୀ ମାଆଙ୍କର ଭଦ୍ରକ ଲୋକଙ୍କ ସାଙ୍ଗରେ ସେଣ୍ଟିମେଣ୍ଟ ଜଡ଼ନ ରହିଛି। ତାଙ୍କ ନାଁ ଅନୁସାରେ ହିଁ ଭଦ୍ରକ ଜିଲ୍ଲାର ନାମକରଣ କରାଯାଇଛି। ତ ଏଇ ଯେତେବେଳେ ଚୋରି ହେଲା, ସେ ଏରିଆରେ ବହୁତ ହଲଚଲ ମଚି ଯାଇଥିଲା। ବିଭିନ୍ନ ପ୍ରକାର ଲୋକଙ୍କ ରିଆକ୍ସନ୍ ରହିଥିଲା। ଯାହା ହଉ, ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, ଲୋକମାନଙ୍କର ସହଯୋଗ ବି ମିଳିଥିଲା ଆମକୁ। ଆମେ ସେ କେସ୍ର ଇନଭେଷ୍ଟିଗେସନ୍ କରିକି ଦୁଇ ଜଣ ପିଲାଙ୍କୁ, ଯେଉଁମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଗତକାଲି ଦିନ 2ଟାରୁ 3ଟା ଭିତରେ ଆରେଷ୍ଟ କରାଯାଇଛି ଏବଂ ତାଙ୍କ ପାଖରୁ ଆମେ ଚୋରି ଯାଇଥିବା ଟଙ୍କା ଏବଂ କଏନ୍ 30,331 ଟଙ୍କା, ସେଇଟା ଜବତ କରାହେଇଛି। ସେ ଯେଉଁ ସ୍କ୍ରୁ ଡ୍ରାଇଭର ୟୁଜ୍ କରିକି ସେଠି ଭାଙ୍ଗିକି ଭିତରକୁ ପଶିଥିଲା, ସେଟା ମଧ୍ୟ ଆମେ ଜବତ କରୁଛୁ। ସେଇ ଯେଉଁ ଦୁଇ ଜଣ ପିଲା, ସେମାନେ ଏଇ ଭଦ୍ରକ ଜିଲ୍ଲାର ଗଦି ପିରହାଟ ଅଞ୍ଚଳର ପିଲା। ସେମାନେ ଆଗରୁ ମଧ୍ୟ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଚୋରିରେ ସେମାନେ ସମ୍ପୃକ୍ତ। ତେଣୁ ଆଜି ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତାଙ୍କର ଆଉ କିଛି ଆମେ ଦେଖିଲୁ ଯେ ଇଣ୍ଟରୋଗେସନ୍ ବେଳେ ଫର୍ଦର ସେମାନେ ଇନଭଲଭମେଣ୍ଟ ରହିଛି। ତେଣୁ ତାକୁ ରିମାଣ୍ଡରେ ଆଣିକି ପୁଣି ଆମେ ଇଣ୍ଟରୋଗେସନ୍ କରିକି ଆଉ କିଛି ଚୋରି, ମନ୍ଦିର ଚୋରି, ମେନଲି ସେ ମନ୍ଦିର ଚୋରି ରିକଭରି ହେବ ଏବଂ କ୍ରାକ୍ ହେବ ବୋଲି ଆମେ ଭାବୁଛୁ। ସେମାନେ ତାଙ୍କ ବନ୍ଧୁ ଘରକୁ ଆସିଥିଲେ, ସେଇ ପାଖାପାଖି ଗାଁରେ ରହିଥିଲେ। ତେଣୁ ବାହାର ଲୋକ ହିସାବରେ ଆମେ ଯେତେବେଳେ ଖବର ନେଲୁ ସୋର୍ସଙ୍କ ପାଖରୁ ଯେ ବାହାର ପିଲା ଦୁଇ ଜଣ ଆସିକି 2-3 ଦିନ ହେଲା ରହିଛନ୍ତି, ତେଣୁ ସେଇ ଆଧାରରେ ଯାଇକି ଆମେ ଆରେଷ୍ଟ କରିଥିଲୁ ତାଙ୍କୁ। ସେମାନେ ସେଇ ପାଖାପାଖି ଅଞ୍ଚଳରେ ହିଁ ଆସିକି ରହିଥିଲେ। ସାର୍, ଆଉ କିଛି ବ୍ୟକ୍ତି ଅଛନ୍ତି କି ସାମିଲ ହେବେ? ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ, ଏଇ ଦୁଇ ଜଣ ହିଁ ନୁହଁ। ସିସିଟିଭି ନଥିଲା, କେଉଁ ଆଧାରରେ ପୋଲିସ କେମିତି ପହଞ୍ଚିଲା? ନାଇଁ, ଯେହେତୁ ସିସିଟିଭି ନଥିଲା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଜାଣିଲୁ ଯେ ଲୋକାଲ ଲୋକ କେବେ ବି ଏ ମନ୍ଦିରରୁ ଚୋରି କରିବେ ନାହିଁ। ତେଣୁ ଆମେ ଚିନ୍ତା କଲୁ, କିଏ ବାହାର ଲୋକ ଆସିକି ଏ ଏରିଆରେ ଅଛି। ତେଣୁ ସେଇ ହିସାବରେ ବିଭିନ୍ନ ସୋର୍ସ ମୋର ଲଗେଇଥିଲୁ। ତାପରେ ଆମକୁ ଇନଫର୍ମେସନ୍ ମିଳିଲା, ଦୁଇଟା ପିଲା ଆସିକି 3-4 ଦିନ ହେଲା ରହିଛନ୍ତି, ତାଙ୍କର ଟିକେ ହାବଭାବ ସନ୍ଦେହଜନକ ଅଛି। ତେଣୁ ତାକୁ ଆଧାର କରିକି ସେ ପିଲାଙ୍କ ପାଖରେ ପହଞ୍ଚିଲୁ। ସେମାନଙ୍କୁ ଉଠେଇକି ଆଣିଲା ପରେ ପ୍ରପର ଇଣ୍ଟରୋଗେସନ୍ ହେଲା ଏବଂ ସେମାନେ ସେଇ ଯେଉଁ କେସ୍ଟା କରିଛନ୍ତି ବୋଲି ଆଡ଼ମିଟ୍ କରିଥିଲେ। Thank you. ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।